ଏଠି ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ ଉଷୁନା ଚାଉଳ କରୁଛନ୍ତି ମିଲ୍ ମାଲିକ, ଅରୁଆ ଚାଉଳ କରି ଏଫ୍ସିଆଇକୁ ଦେବାରେ ଅସୁବିଧା କେଉଁଠି ରହିଛି? ଏ ପ୍ରଶ୍ନ ମଧ୍ୟ ଅନେକ ସମୟରେ ବିରୋଧୀ ପଚାରୁଛନ୍ତି, ଚାଷୀ ନେତା ପଚାରୁଛନ୍ତି, ଚାଷୀମାନେ ମଧ୍ୟ ପଚାରୁଛନ୍ତି। କିନ୍ତୁ ରାଜ୍ୟର ବର୍ତ୍ତମାନ ଆବଶ୍ୟକତା ହେଉଛି 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ। ମିଲରଙ୍କ ମାଧ୍ୟମରେ ସରକାର କରୁଛନ୍ତି କେତେ ନା 52 ଲକ୍ଷ ମେଟ୍ରିକ୍ ଟନ୍ କରୁଛନ୍ତି। ଏଇ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଭିତରୁ ଉଷୁନା ଯେଉଁ ଚାଉଳ ହେଉଛି ସେଥିରୁ 4 ଲକ୍ଷ ମେଟ୍ରିକ୍ ଟନ୍ ହେଉଛି ଅରୁଆ, ବାକି 24 ଲକ୍ଷ ହେଉଛି ଉଷୁନା ଚାଉଳ। ଏଇ ବାକି ଯେଉଁ ବଳକା ଚାଉଳକୁ ଏଫ୍ସିଆଇକୁ କିଣିବା ପାଇଁକି ବିଭିନ୍ନ ସମୟରେ ବିଜେଡ଼ି ଏବଂ ସରକାର ଦାବି କରି ଆସୁଛନ୍ତି। କିନ୍ତୁ ଏବେ ଆଜିର ତଥ୍ୟ ହେଉଛି ଯେ ଏବେ ସରକାର କହୁଛନ୍ତି ଯେଉଁମାନେ ନୂଆ ମିଲ୍ କରିବେ ସେମାନେ ଅରୁଆ ଚାଉଳ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ବାଧ୍ୟ ହେବେ। ଆମେ ଆଲୋଚନାକୁ ଆସିବା। ସୁରତ ବାବୁ, ଯେଉଁ ଜିନ୍ ସରକାର କରୁଥିଲେ ଢେର ଦିନ ଧରିକି କାଦୁଅ ଫିଙ୍ଗା ଚାଲିଥିଲା ବିଜେଡ଼ି ବିଜେପି ଭିତରେ, ଆମର ଚାଉଳ ତୁମେ ନେଉନ, କେନ୍ଦ୍ର ଅବହେଳା କରୁଛି, ଆମ ଚାଉଳ ବଳକା ଚାଉଳ ନେଉନି, ଆଜିର ଯେଉଁ ଚିଠି ଅଛି ସେଥିରେ କୁହାଯାଉଛି ଯେ ଅରୁଆ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ବାଧ୍ୟ। ସରକାର କାହିଁକି ଏକଥା ଆଗରୁ କରୁନଥିଲେ? ଆଗରୁ କାହିଁକି କହୁନଥିଲେ ମିନେରମାନଙ୍କୁ? ଆଗରୁ କାହିଁକି ଜିଲ୍ଲା ପ୍ରଶାସନ ଏବଂ ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଉନଥିଲେ? ଅସୁବିଧା କେଉଁଠି ରହୁଥିଲା? ଦେଖନ୍ତୁ, ଏବେ ବି ମୋ ମନରେ ସନ୍ଦେହ ଅଛି। ଏ ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ଏଇଟା ଗୋଟେ ଲୋକ ଦେଖାଣିଆ ନିର୍ଦ୍ଦେଶ ନ ହଉ, ଆଚ୍ଛା, ମିଲ୍ ମାଲିକମାନଙ୍କ କବଳରେ ସରକାର ଏତେ ମାତ୍ରାରେ କବଳିତ ଯେ ମିଲ୍ ମାଲିକମାନେ ୟାଙ୍କ କଥା ମାନିବେ, ମୋର ଏଥିରେ ସନ୍ଦେହ ଅଛି। ଆଚ୍ଛା, କ'ଣ ଗୋଟେ କଥାବାର୍ତ୍ତା କରି ସାମୟିକ ଭାବରେ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ହୁଏତ କରାଯାଇଥାଇ ପାରେ। ଯେଉଁ ସରକାର ଆଜି ପର୍ଯ୍ୟନ୍ତ ମିଲ୍ ମାଲିକମାନଙ୍କ ତରଫରୁ ଓକିଲାତି କରୁଥିଲେ କେନ୍ଦ୍ର ଆଗରେ, ବାସ୍ତବତା ବୁଝିବାକୁ ପ୍ରସ୍ତୁତ ନଥିଲେ, କେବେ ଚାଷୀର ସ୍ୱାର୍ଥ ସମ୍ପର୍କରେ ଚିନ୍ତା କରିନାହାନ୍ତି ଯେ ପ୍ରକୃତରେ ଚାଷୀ କ'ଣ ଚାହୁଁଛି, ଏଫ୍ସିଆଇକୁ କ'ଣ ଚାହୁଁଛି। ଚାଷୀର ଧାନ ବିକ୍ରି ହେବା ଦରକାର, ଏଫ୍ସିଆଇ ଯିଏ କିଣିବ ସେ କ'ଣ କିଣିବ ସେଟା ବି ବୁଝିବା ଦରକାର। ଇଏ ଅତି ସରଳ ଗଣିତ, ଏ କଥା ସିଧାସଳଖ ତାର କଥା ନ ବୁଝି ରାଜ୍ୟ ସରକାର ରାଜନୈତିକ ବୟାନବାଜି କରୁଥିଲେ, କେନ୍ଦ୍ର ରାଜ୍ୟ ଯେତେବେଳେ ଯେତେବେଳେ ଅସୁବିଧା ହଉଥିଲା, କାହିଁକି ଧାନ କିଣା ହଉନି, କାହିଁକି ମଣ୍ଡି ଠିକ୍ ସମୟରେ ଖୋଲୁନି, କାହିଁକି ହଜାର ହଜାର କ୍ୱିଣ୍ଟାଲ ଧାନ ନଷ୍ଟ ହଉଛି ମଣ୍ଡିରେ, ନା କେନ୍ଦ୍ର ପଇସା ଦେଲାନି, ଏଫ୍ସିଆଇ ଧାନ କିଣୁନି, ମାନେ ମିଛ କଥା। ସେ ତଥ୍ୟ ବି ଆମ ତରଫରୁ ସ୍ପଷ୍ଟ ରଖାଯାଇଛି, କେନ୍ଦ୍ର ସରକାର ରଖିଛନ୍ତି ଯେ କେଉଁ କେଉଁ ବାବଦରେ କେତେ ଟଙ୍କା କେତେବେଳେ ଦିଆହେଇଛି, ଆଉ ଯେଉଁ ଟଙ୍କା ଅଳ୍ପ ବାକି ଅଛି କେଉଁଥିପାଇଁ ବାକି ଅଛି ତାର ହିସାବ ଦେଇକରି ନବା କଥା, ହିସାବ ଦେଇନାହାନ୍ତି କି ନେଉନାହାନ୍ତି। କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ୁଛି କହୁଛନ୍ତି କ'ଣ ନା ଆମକୁ ପଇସା ଦେଇନାହାନ୍ତି, ଏଫ୍ସିଆଇ ନେଲାନି। ଏବେ ଯେଉଁ କଥା ବିଳମ୍ବରେ ବୁଝିଲେ, ଦେଖନ୍ତୁ ଗତ କିଛି ଦିନ ତଳେ ସ୍ୱୀକାର କଲେ ଯେ ଧାନ କିଣାରେ ରାଜ୍ୟ ସରକାରଙ୍କର ଏଜେନ୍ସି କହିଲେ କେହି ନାହିଁ ମିଲ୍ ମାଲିକ। ଆମେ ପ୍ରତ୍ୟକ୍ଷରେ ଦେଖୁଥିଲୁ, ଆମେ ଅଭିଯୋଗ କରୁଥିଲୁ ଯେ ଆମେ ଯେଉଁ ମଣ୍ଡିକି ଯାଉଛୁ ସେଠି ସପ୍ଲାଏ କର୍ପୋରେସନର କେହି ନାହିଁ,